ମୟୂରଭଞ୍ଜରେ ପଞ୍ଚଦଶ କେନ୍ଦ୍ରୀୟ ଯୋଜନାରେ ମହାଦୁର୍ନୀତି, ଦୁର୍ନୀତିର ଖୁଲାସା କଲା ଅନଲାଇନ୍ ରିପୋର୍ଟ। ଏବେ ବି ପଞ୍ଚାୟତରେ ଚାଲିଛି ବିଜେଡି ରାଜ, ମିଳିମିଶି କରୁଛନ୍ତି ଫଲ୍ସ ବିଲ, ଲକ୍ଷାଧିକ ଟଙ୍କା ଆତ୍ମସାତ। ଆମେ ଆଜି ଅଛୁ ମୟୂରଭଞ୍ଜ ଜିଲ୍ଲା ବେତନଟି ବ୍ଲକ ଅଧୀନରେ ଥିବା ଗୋଡ଼ଦେଉଳିଆ ପଞ୍ଚାୟତରେ। ଏ ଗୋଡ଼ଦେଉଳିଆ ପଞ୍ଚାୟତରେ 2023-24 ମସିହାରେ ଅନେକ ଫିଫ୍ଥ CFC କାର୍ଯ୍ୟ ହୋଇଛି, ଯେଉଁଟାକି କାମ ନ ହୋଇକି ସମ୍ପୂର୍ଣ୍ଣ ବିଲ୍ ହୋଇଯାଇଛି। ତେବେ ଆସନ୍ତୁ ଦେଖିବା ଏ ଗୋଡ଼ଦେଉଳିଆ ପଞ୍ଚାୟତରେ ଯେଉଁ ଫଲ୍ସ ବିଲ୍ କରିକି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରାଯାଇଛି, ଏହାର ଏକ ସମ୍ପୂର୍ଣ୍ଣ ରିପୋର୍ଟ। ରାଜ୍ୟରୁ 25 ବର୍ଷର ସ୍ଥିର ସରକାର ସିନା ହଟିଛି, କିନ୍ତୁ ଏବେ ବି ଗୋଡ଼ଦେଉଳିଆ ପଞ୍ଚାୟତରେ ଚାଲିଛି ବିଜେଡି ରାଜ। ପଞ୍ଚାୟତର ବିଜେଡି ସରପଞ୍ଚ ଏବଂ ବିଜେଡି ନେତାଙ୍କ କବ୍ଜାରେ ପଞ୍ଚାୟତ ଅଧିକାରୀଙ୍କଠାରୁ କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀ କାମ ନ କରି ଫଲ୍ସ ବିଲ୍ କରି ଆତ୍ମସାତ କରୁଛନ୍ତି ଲକ୍ଷାଧିକ ଟଙ୍କା। ନଜର ପକାନ୍ତୁ ଗୋଡ଼ଦେଉଳିଆ ଗାଁର ପରିମଳ ବ୍ୟବସ୍ଥା ଉପରେ। ଚାରିଆଡ଼େ ଡ୍ରେନ୍ଗୁଡ଼ିକ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ପଡ଼ି ରହିଥିବା ବେଳେ ପଞ୍ଚାୟତ ପକ୍ଷରୁ ସ୍ୱଚ୍ଛ ଭାରତ ଯୋଜନାରୁ 4-4 ଫାଇଲ୍ ଖୋଲି ବିନା କାମରେ ଫାଇଲ୍ ପିଛା 39,006 ଟଙ୍କାର ବିଲ୍ କରି 1,56,024 ଟଙ୍କା ହଡପ କରାଯାଇଛି। ସେହିପରି ପଦ୍ମନାଭପୁର ଗାଁର 2023-24 ଆର୍ଥିକ ବର୍ଷରେ ଏକ କଂକ୍ରିଟ୍ ଡ୍ରେନ୍ ମରାମତି ବାବଦକୁ 99,498 ଟଙ୍କାର ଫଳକ ଲାଗିଛି, କିନ୍ତୁ ଡ୍ରେନ୍ ମରାମତି ନ କରି ଟଙ୍କା ହରିଲୁଟ୍ କରାଯାଇଛି। ତେବେ ଏଭଳି ମହାଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ସହ ଇଡି ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ଦେଖନ୍ତୁ ଆଜ୍ଞା, ଆମେ ହରିଲୁଟ୍ ଆମେ ଅନଲାଇନ୍ରେ ପେପର୍ କାଢ଼ିକି ଦେଖିଲୁ ଯେ ଗୁଡ଼ାଏ କାମ ଏମିତି ହେଇଛି ଯେଉଁଟାକି କାମ ହେଇନାହିଁ, କିନ୍ତୁ ବିଲ୍ ଉଠିସାରିଛି। 4-10 କିଛି ବିଲ୍ ଉଠିଛି, 20-8 କିଛି ବିଲ୍ ଉଠିଛି। ତ ଏମିତି ଗୁଡ଼ାଏ ଟଙ୍କାର ପାଖାପାଖି 5-10 ଲକ୍ଷ ଟଙ୍କାର ବିଲ୍ ଯେଉଁଟାକି କାମ ହେଇନାହିଁ। ମୁଁ ପିଓକୁ ପଚାରିଲା, ପିଓ କହୁଛନ୍ତି ଯେ ମୁଁ ଜାଣେ ନାହିଁ ଏ ବିଷୟରେ, ମୋ ପୂର୍ବ ପିଓ କିଏ ଜାଣିଛନ୍ତି। କିନ୍ତୁ ଦେଖିତେ ଗଲେ ଏସବୁ ହେଉଛି ପିଓ ଆପଣଙ୍କର ଯେ କହୁଛନ୍ତି ସରପଞ୍ଚ, ଆପଣଙ୍କର ଯେ କହୁଛନ୍ତି ଜେଇ, ସମସ୍ତଙ୍କର ମିଳିଭଗତରେ ଆଜ୍ଞା କାମ ହେଉଛି। ନହେଲେ ଗୋଟେ କାମ କୌଣସି ପ୍ରକାର କାମ ନ ହୋଇକି ଗୋଟେ ଇଟା ବାଲିଟ ସମ୍ପୂର୍ଣ୍ଣ ନ ପଡ଼ିକି ରିପ୍ୟାରିଂ କାମରେ ସମ୍ପୂର୍ଣ୍ଣ ବିଲ୍ 80,000-83,000, ଗୁଡ଼ାଏ କାମରେ ମାସ୍କ କ୍ଲିନିଂରେ ଆପଣଙ୍କର ପାଖାପାଖି 60,000 ଟଙ୍କାର ମାସ୍କ କ୍ଲିନିଂ, କୌଣସି ଡ୍ରେନେଜ୍ ସଫା ନାହିଁ, କୌଣସି ରାସ୍ତାଘାଟର ସଫେଇ କାର୍ଯ୍ୟ ନାହିଁ, ଯେଉଁଟାକି ଭାରତ ସରକାର ମୋଦୀ ସରକାରଙ୍କର ଗୋଟେ ନାରା ଅଛି ମାନେ ସ୍ୱଚ୍ଛ ଭାରତ ଅଭିଯାନ, ସେ ସ୍ୱଚ୍ଛ ଭାରତ ଅଭିଯାନରେ ଏମାନେ ଏମାନଙ୍କୁ ମାନେ ଛେପ ଭଳିଆ ପକାଇ ଦେଇଛନ୍ତି, ତଳକୁ ହରିଲୁଟ୍ କରୁଛନ୍ତି ପଇସା ତାର। ଆମେ ଚାହୁଁଛୁ ଯେ ତାଙ୍କର ବିଲ୍ଟା କେମିତି ପାସ୍ ହେଲା, ଯେ କିଏ ପାସ୍ କଲେ ସେଟା ଆମକୁ ବି ଜାଣିବା ଦରକାର, ତଦନ୍ତ ହଉ ସେଟା, ଯେ ଗାଁର କାମ କିଛି ଟୋଟାଲ ହେଉନାହିଁ, ଆସୁଛନ୍ତି ଗାଁରେ ବି ଜଣାଉ ନାହାନ୍ତି, ମନମୁଖୀ କାମ କରୁଛନ୍ତି, ସରପଞ୍ଚ ବି ସେଇ ଟାଇପ୍ରେ ହେଉଛି। କାମ ଆସିଲା ଗାଁରେ ଗୋଟେ ବସିକି ବୈଠକ କରିବା କି ମିଟିଂ କରିବା ଯେ ଏ କାମଟା ଆମ ଗାଁରେ ହଉ ବା ଇଏ ହବ ସିଏ ହବ, ସେଟା ନାହିଁ। ଗ୍ରାମବାସୀଙ୍କ ଅଭିଯୋଗର ସତ୍ୟତା ପରଖିବା ପାଇଁ ଅର୍ଗସ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା। ଗୋଡ଼ଦେଉଳିଆ ପଞ୍ଚାୟତରେ ହୋଇଥିବା ମହାଦୁର୍ନୀତିର ସମସ୍ତ ଚିତ୍ରକୁ କଏଦ କରିବାକୁ ଚେଷ୍ଟା କରିଥିଲା। ଏବେ ନଜର ପକାନ୍ତୁ ଗୋଡ଼ଦେଉଳିଆ ରତ୍ନାପଦାର ଏହି କମ୍ୟୁନିଟି ଗୃହ ଉପରେ, କାମ ନ ହୋଇ ଭଙ୍ଗା ଓ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି, କିନ୍ତୁ କାର୍ଯ୍ୟ ପାଇଁ 56,000 ଟଙ୍କାର ଫଲ୍ସ ବିଲ୍ କରାଯାଇଛି। ଏ ବାବଦରେ ପଞ୍ଚାୟତର ପିଓଙ୍କୁ ପଚାରିବାରୁ ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି। ସେପରି ନିକଟସ୍ଥ ଏକ ବିଦ୍ୟାଳୟରେ ମଧ୍ୟ 2023-24 ଆର୍ଥିକ ବର୍ଷରେ ଇଲେକ୍ଟ୍ରି ପାଣି ମିଟର ଏବଂ ଓଭରହେଡ୍ ପାଣି ଟାଙ୍କି କରାଯାଇଥିବା ଦର୍ଶାଇ 54,450 ଟଙ୍କାର ଫଲ୍ସ ବିଲ୍ କରାଯାଇଛି, କିନ୍ତୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ କହିବା ଅନୁସାରେ ସେମିତି କିଛି କାମ ହୋଇନି। କୁଲପ ଘର ଆମ କମିଟି ଘର, ଆମ କେଉଟ ଠାକୁର ପୂଜା କରିବା ପାଇଁ ଏଇଟା କମିଟି ଘର କରାଯାଏ, ଏତେ କାମ ହେଇନାହିଁ, କାମ ହେଇ ପଇସା ଆସିଛି କାମ ହେଇନାହିଁ, ପଇସା ଉଠେଇ ଖାଇଦେଇ ସାରେ ଏଇ ଏଇ କାଗଜର ଲେଖା ବାହାରିଛି ନା, ମଟର ଲାଗିନି କି ଓଭରଟେକ୍ କିଛି ହେଇନାହିଁ, ସେ ବିଷୟରେ ଆମେ ତ ଆଉ କହିପାରିବାନି। ତେଣୁ ତାଙ୍କର ଯେଉଁମାନେ କାମ କରୁଛନ୍ତି ସେମାନେ ଜାଣିଥିବେ, ତାର ଉପର ଲେବୁଲ ଯାଇକି ଅନ୍ୟାନ୍ୟ କି ଅଫିସର ଜାଣିଥିବେ। ପାଖାପାଖି 15 ଲକ୍ଷ ଟଙ୍କାର ଫଲ୍ସ ବିଲ୍ ହେଇଛି। ଏ ବାବଦରେ ଆମେ ପ୍ରଥମେ ଯାଇଥିଲୁ ଯେଉଁ ପିଓଙ୍କୁ, ଆମର ପଞ୍ଚାୟତର ପିଓଙ୍କୁ ଦେଖା କଲୁ, ତ ପିଓଙ୍କୁ ଏ ବାବଦରେ ପଚାରିଲେ ସେ କହିଲେ କି ଏଇଟା ଗୋଟେ ଭିତ୍ତିହୀନ ଅଭିଯୋଗ। ତ ଆମେ କହିଲୁ ଯେ ଆଜ୍ଞା ସାର୍, ତ ଆପଣଙ୍କର ବିଲ୍ ଉଠା ହେଇଛି, ଆପଣ କ'ଣ ଯାଇଥିଲେ ଏଗୁଡ଼େ ସ୍ପଟ୍କୁ ଯାଇଥିଲେ?
କହିଲେ ନା ନା ଏଇଟା କିଛି ମୁଁ ଜାଣେ ନାହିଁ ଏ ବାବଦରେ, ଏଇଟା ଗୋଟେ ଭିତ୍ତିହୀନ ଅଭିଯୋଗ, ଏଇଟା ସେମିତି କିଛି ହେଇନାହିଁ। ନା ସେମିତି ତ କିଛି ହେଇନାହିଁ, ନା ଏଇଟା ହେଉଛି ଭିତ୍ତିହୀନ କଥା, ଯାହାକି ମୁଁ ନିଜେ ଫିଲ୍ଡ ଭିଜିଟ୍ କରିକି ଦେଖିକିରି ହିଁ ବିଲ୍ ପେମେଣ୍ଟ କରାହେଇଛି, ଆଉ ଜେଇଙ୍କର ବିଲ୍ ଦେଖିକିରି ହିଁ ତାକୁ ପେମେଣ୍ଟ କରାହେଇଛି, ସବୁ କାମ ହେଇଛି। ଯଦି ସେମିତି କାମ ନ ହେଇକି ବିଲ୍ କରାହେଇଛି ତେବେ ଯେଉଁମାନେ ମାନେ ତାର ଅଭିଯୋଗ କରିଛନ୍ତି ତାଙ୍କୁ ଗୋଟେ ଲିଖିତ ହିସାବରେ ଦରଖାସ୍ତ ଗୋଟେ ଆମକୁ ଦିଅନ୍ତୁ, ଆମେ ଯାଇକି ନିଜେ ତର୍ଜମା କରିବା। ରାଜ୍ୟରେ ଏବେ ଦୁର୍ନୀତି ବିରୋଧୀ ଡବଲ ଇଞ୍ଜିନର ସରକାର, ନୂଆ ସରକାରରେ ଲୋକଙ୍କ ମନରେ ନୂଆ ଆଶା, ତେଣୁ ଏସବୁ ବାବଦରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଦୋଷୀଙ୍କୁ ଧରିବା ପାଇଁ ଦାବି ହେଉଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହିରୁ ମନୋରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେବା ପରେ ମଧ୍ୟ ବର୍ତ୍ତମାନ ପଞ୍ଚାୟତରେ ଚାଲିଛି ବିଜେଡ଼ି ରାଜ। ତେବେ 15 CFCରେ ଯେଉଁ ଗଡ଼ଦେଉଳିଆ ପଞ୍ଚାୟତରେ ହୋଇଛି ମହାଦୁର୍ନୀତି, ଏ ମହାଦୁର୍ନୀତିର ଖବର ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନ ବିଭାଗୀୟ ଅଧିକାରୀଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ବେତନଟିରୁ ମନୋରଞ୍ଜନ ବେହେରା, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।